ହାଏ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଆଉ ମଧ୍ୟ ଆପ୍ଲାଏ ବି କରିଥିବେ, ଆଉ ତାହା ସହିତ ଏହି କଥା ବି ଜାଣିନିଅନ୍ତୁ, ଆଜି ଆପଣଙ୍କୁ କାଳିଆ ଯୋଜନାରେ ପଇସା ଆସିଯିବ। ଏମିତିକି ଆପଣ ଦେଖିପାରୁଥିବେ ନ୍ୟୁଜ୍ରେ ମଧ୍ୟ ପେପର୍ରେ ଆସିଥିଲା କି 25କୁ ଆସିଯିବ ପଇସା। କନେକ୍ଟ ନ୍ୟୁଜ୍ ଆର୍ଟିକଲ୍ରେ ମଧ୍ୟ ଦେଖିପାରୁଥିବେ କୋହଳରେ ଆସିଥିଲା କାଳିଆ ଯୋଜନାରେ ଆସନ୍ତା 25 ତାରିଖରେ ଟଙ୍କା ବଣ୍ଟା ଆରମ୍ଭ। ତ ଏଇ ମଧ୍ୟ ଦେଖିପାରୁଥିବେ କି ହଁ ଭାଇ, ଆପଣମାନେ କନଫର୍ମ ହେଇଗଲେ କି ଆଜି ପଇସା ଆସିଯିବ, କିନ୍ତୁ ଏ ପଇସା କେଉଁମାନଙ୍କୁ ମିଳିବ, କିଏ କିଏ ପାଇବେ, କେତେ ଟଙ୍କା ମିଳିବ, କେତୋଟି ବେଳକୁ ପଇସା ଆସିବ, ପୁରୁଣା ଲିଷ୍ଟ ଯେଉଁମାନଙ୍କର ଥିଲା ସେମାନଙ୍କୁ ପଇସା କେଉଁ ଆକାଉଣ୍ଟକୁ ଆସିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି। ଆପଣଙ୍କ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼୍ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମତଃ ଏହି କାଳିଆ ଯୋଜନାରେ କେତେ ଜଣଙ୍କୁ ପଇସା ଆସିବ, ତ ନର୍ମାଲି ତ ଆପ୍ଲାଏ କରିଛନ୍ତି 66 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ, କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେଉଁଟାକି ଆଜି 25 ତାରିଖରେ 12 ଲକ୍ଷ ଲୋକଙ୍କୁ ଅଲରେଡ଼ି ପଇସା ଟ୍ରାନଜାକ୍ସନ୍ ହୋଇଯିବ, ବାକି ଯେଉଁମାନେ ରହିଲେ 26କୁ ପୁଣି ଆସିଯିବ, ତାପରେ ନେକ୍ସଟ ଲିଷ୍ଟରେ ମଧ୍ୟ ଆସିଯିବ, କିନ୍ତୁ ଆଜିକା ଡେଟ୍ରେ 12 ଲକ୍ଷ ଲୋକଙ୍କୁ ଟ୍ରାନଜାକ୍ସନ୍ ହୋଇଯିବ। ତାପରେ କଥା ହେଲା ଯେଉଁମାନଙ୍କର ଲିଷ୍ଟ କାଳିଆ ଯୋଜନାରେ ଅଲରେଡ଼ି ଅଛି ସେମାନଙ୍କର ପଇସା କେଉଁ ଆକାଉଣ୍ଟକୁ ଯିବ। ତ ନର୍ମାଲି ଏଇ ଯେଉଁ ନେମ୍ଟି ଆସିଥିଲା, ଯେଉଁମାନଙ୍କର ସୋସାଇଟିରେ ଖାତା ଥିଲା, ସୋସାଇଟିରେ ମେମ୍ବର ଥିଲେ, ସେମାନଙ୍କ ନାମ ଅଲରେଡ଼ି ଲିଷ୍ଟରେ ଆସିଥିଲା, ଯାହାଫଳରେ ସେମାନେ ଗୋଟେ ଚାଷୀ ବୋଲି ଆଗରୁ ଜଣାଥିଲା, କିନ୍ତୁ ସେମାନେ ଯେତେବେଳେ ଖାତା ଖୋଲିଥିଲେ ମେମ୍ବର ହୋଇଥିଲେ ସେହି ସମୟରେ କୌଣସି ନା କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥିବେ, ଯାହାଫଳରେ ସେମାନେ ଗୋଟେ ମେମ୍ବର୍ସ ନେଇଥିଲେ। ତ ସେଥିପାଇଁ ଆପଣମାନଙ୍କୁ ଯେଉଁ ପଇସାଟି ଆସିବ, ଯଦି ବି ଆପଣଙ୍କର 12 ଲକ୍ଷଙ୍କର ନାମ ଭିତରେ ଯଦି ଆପଣଙ୍କର ନାମ ଥିବ ତାହେଲେ ନିଶ୍ଚିତ ଆପଣଙ୍କର ସେ ଆକାଉଣ୍ଟକୁ ପଇସା ଚାଲିଯିବ। ତାପରେ ନେକ୍ସଟ ଆସୁଛି କଥା ହେଲା କେଉଁମାନଙ୍କ ଲିଷ୍ଟରୁ ଆସିଲା ବୋଲି ଆମେ ଜାଣିବା କିପରି। ତ ଉପରେ 3 ଲାଇନ୍ ଅଛି, ହିତାଧିକାରୀ ଆସିଲା ପରେ ଏହା ଉପରେ ମଧ୍ୟ ଭିଡ଼ିଓ ବନେଇଥିଲି, ଆପଣ ଚାହିଁଲେ ଦେଖିପାରିବେ। କିନ୍ତୁ ଏଇଠି ଯେଉଁମାନଙ୍କୁ ପଇସା ମିଳିଯିବ ସେମାନଙ୍କ ଲିଷ୍ଟ ଏଇଠି ଆଡ଼୍ ହେବ, ଏମିତି ନୁହେଁ କି ଆଗରେ ଲିଷ୍ଟ ଆସିବ ତାପରେ ପଇସା ମିଳିବ, ନା ସେମିତି ନୁହେଁ। ଯେଉଁମାନେ ଆପ୍ଲାଏ ତ ସମସ୍ତେ କରିଛନ୍ତି, ଯେଉଁମାନଙ୍କୁ ଆଗରେ ଫାଷ୍ଟ ପଇସା ମିଳିଯାଉଛି ସେମାନଙ୍କ ନାମ ଏଠି ଲିଷ୍ଟରେ ଆଡ଼୍ ହେଇଯିବ, ଯାହାଫଳରେ ଆମେ ଲିଷ୍ଟ ଜାଣିପାରିବା କି ହଁ ଏଇମାନଙ୍କୁ ମିଳିଲା ବୋଲି। ତ ସେଥିପାଇଁ ଯେଉଁମାନଙ୍କ ପଇସା ଫାଷ୍ଟ ହେଲା ଆସିଯିବ, ତାପରେ ନେକ୍ସଟ ଆପଣଙ୍କ ଲିଷ୍ଟରେ ଆସିଲା ପରେ ଆପଣ ଜାଣିପାରିବେ କି ହଁ ଭାଇ ପଇସା ମିଳିଯାଇଛି ବୋଲି। ତ ନିଶ୍ଚିତ ତାପରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଯେଉଁଟାକି ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ମଧ୍ୟରେ ଆପଣଙ୍କୁ ନୂଆ ଆପ୍ଲାଏ କରିବା ପାଇଁ ଆସିବ, ଯାହାଫଳରେ ଆପଣ ଯଦି ଆପ୍ଲାଏ କରିନଥିବେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ ଜାନୁଆରୀ 25ରୁ ଫେବୃଆରୀ 5 ପର୍ଯ୍ୟନ୍ତ। ତାପରେ କଥା ହେଲା ପଇସା କେତେବେଳେ ଟ୍ରାନ୍ସଫର୍ ହେବ, ଯେଉଁଟାକି କିଛି ମିଡ଼ିଆ ରିପୋର୍ଟ ମୁତାବକ ଅନୁସାରେ ଯାହା ଜଣାପଡ଼ୁଛି 10ଟା ସକାଳ ଆଜି 10ଟା ପରଠାରୁ ପଇସା ଟ୍ରାନଜାକ୍ସନ୍ ହୋଇଯିବ, ଯେଉଁଟାକି 12 ଲକ୍ଷ ଲୋକଙ୍କୁ ଆସିଯିବ। ତା ଭିତରେ ଯଦି ବି ଆପଣଙ୍କ ନାମ ଥିବ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ, ଯଦି ବି ପଇସା ଆପଣଙ୍କୁ ମିଳୁଛି ପ୍ଲିଜ୍ ତ ନିହାତି ଗୋଟେ କମେଣ୍ଟ କରି ଜଣାଇଦେବେ, ଦେଖାଯାଉ ଭାଇ କାହାର ନସିବ ରହୁଛି, କାହାକୁ କାହାକୁ ମିଳୁଛି। ଯେଉଁମାନେ ବାଦ ବାକି ପଡ଼ିଯିବେ ନିଶ୍ଚିତ ସେମାନେ ଚାହିଁଲେ ଆଉ ଥରେ ଆପ୍ଲାଏ କରିପାରିବେ। ତ କମେଣ୍ଟ କରି ଜଣାଇବେ ଆପଣ ଆପ୍ଲାଏ କରିଥିଲେ କି ନାହିଁ, ପଇସା ଆସିଲା କି ନାହିଁ, ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ବାଏ।